ଧରିଛି ମାନେ କିଛି ତ ଗୋଟେ ଅଛି। ଦେଖନ୍ତୁ ହଁ ଠିକ ହବ। ଆଉ ଲଙ୍କା ଗୁଣ୍ଡ ଗୋଟେ 5 ଟଙ୍କା ଦବ। ହଁ ଲଙ୍କା ଗୋଟେ ଦବ। ଶୁଖିଲା ଲଙ୍କା 4ଟା ଦେନି। ରୁଚି ଗୋଟେ ଦବ। ଆଉ ହଳଦୀ ଗୋଟେ ଦବ। ରସୁଣ ଅଦା ଆଉ 50 ପଇସା କହିବା ଆମେ କି କହିବା କି ସେଇ କିଲୋ 200 300 ବାହାଘର ମାପରେ ଦବ। ସାରେ ପୋଷ୍ଟ ବାବୁ ଏଇଠି ଅଛନ୍ତି ରିଟର୍ନ କରିକିଆ ଏଇ ସେ କୁକୁଡ଼ା ନ ଆଣ ତାର କଙ୍କଡ଼ା ଧରିବା ବାଳ ଭାଇ କାଟିକି ତ ଆଣିବ ସେଆଡୁ ସରିଗଲା। ବର୍ତ୍ତମାନ ଚାଚା ଆମର ଚୁଲି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଜାଗା ସଫା କରୁଛନ୍ତି ଚୁଲି କରିବା ପାଇଁ। ଆମର ବର୍ତ୍ତମାନ ସବୁ ମସଲା କାଟିବା ପାଇଁ ରେଡି ହେଇଯାଇଛି। ପିଆଜ ଛଡ଼ା ଚାଲିଛି ଏଠି। ବର୍ତ୍ତମାନ ଆମ ତେଲ ପଡ଼ିଯାଇଛି। ପଶୁପତି ହେଉଛନ୍ତି ଆମର ମୁଖ୍ୟ ରୋଷିଆ। ତ ଆମେ ସବୁ ଡାଙ୍ଗି ଆଣିକି ପୁରା ରେଡ଼ି ହେଇଯାଉଛୁ। ଭାଇ ଅନେଇବୁ ଯିବ କ'ଣ ଚାଟି ଦଉଁଟି ପୁରା ପକେଇବି ନା ଏଇଟା ପକେଇବି ପୁରା ନାଇଁ ବର୍ତ୍ତମାନ ଆମର ଅଦା ପଡ଼ିବାକୁ ଯାଉଛି। ଦେଖନ୍ତୁ ପୁରା ନାଲି ନାଲି ମସଲା। ପଶୁପତି ଆମର ଖାନଦାନୀ ରୋଷିଆ। ତାଙ୍କ ବାପା ରୋଷିଆ, ତାଙ୍କ ଦାଦା ରୋଷିଆ, ତାଙ୍କ କଣ ଦାଦା ରୋଷିଆ। ସେ ସେଇଥିପାଇଁ ଆଜି ବହୁତ ଦିନ ପରେ ନିଜ ପୁରୁଣା କାର୍ଯ୍ୟ ଅଭିମୁଖେ ଫେରି ଯାଇଛନ୍ତି। ପାଣି ଦବୁ ପାଣି ଏଇନା ଦବା
ବର୍ତ୍ତମାନ ଚାଚା ଆମର ଯାଉଛନ୍ତି କଙ୍କଡ଼ା ଧରିବା ପାଇଁ। ଗାମୁଛା ପିନ୍ଧି ଗାମୁଛା ହଜିଗଲା ମଝି ନଈରେ। ଜଲ୍ଦି ଯାଅ ଚାଚା। ବର୍ତ୍ତମାନ ଜାଲ ପଡି ନାହିଁ, ସିଏ ନିରାଶ ହେଇ ଫେରି ଆସୁଛନ୍ତି ଆଉ ଚାଚା। ତୁ ଯା। ଏଇ ବର୍ତ୍ତମାନ ଯାଉଛନ୍ତି ଆମ ଚାଚା କଙ୍କଡ଼ା ଅଭିମୁଖେ। ବର୍ତ୍ତମାନ ଚାଚା ପାଣିକି ପଶିଲେ, କଙ୍କଡ଼ା ଧରିବା ପାଇଁ ବ୍ୟସ୍ତରେ ଅଛନ୍ତି। ଦାସ ବାବୁ ଆପଣ ଥଣ୍ଡା ପାଣି ଏଇ ଦେଖନ୍ତୁ କଙ୍କଡ଼ା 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 ଦେଖନ୍ତୁ। ଏଇ ଚାଚା ଟିକେ ଦେଖନ୍ତୁ କଙ୍କଡ଼ାଟା। କଙ୍କଡ଼ା ଦେଖନ୍ତୁ ଟିକେ କିଛି ଲାଭ ହେଲାନି। ଆପଣଙ୍କ ହାତ। ଭୁଲ କାମ କଲ କଣ ଟୁନା ପାଇଁ? ଜାଗା ଗୋଟେ ଜାଗା ତ ଗୁଡ଼ ଗୁଡ଼ା ଭାଙ୍ଗିଦବ ଆଉ। ଗୁଡ଼ ଗୁଡ଼ା ଭାଙ୍ଗିଦିଅ। ଗୁଡ଼ ତ ଖାଇବନି, ତମେ ନା ଖାଇବ? କଙ୍କଡ଼ା ବର୍ତ୍ତମାନ ସଫଳ ହେଇଛି। ଆମ ଅଭିଯାନ ସଫଳ ହେଇଛି। ଗୁଡ଼ଟା ଭାଙ୍ଗିଲେ ସେ ଉଠିକି ପଳେଇବ। କାମୁଡ଼ି ଦେଇକି ପଡୁଛି। ଛାଡୁନୁ ତାକୁ, ହାତ ଖୋଲି ହଉନି। ଚାଲ ନା ଏତେ ହଉଛି ନା ଏତେ କଷ୍ଟ ଦିଅନି କରୁଛ ତମେ। କଷ୍ଟ ନ କଲେ ବେଟା ଭାଇ ରହିବ କାରଣ ଏଇ ତ ପଳେଇବ। ଯିବେନି ତ ଥାଉ। ଏ ପଳେଇଲା। ଯିବେନି ଏଇ ତ ତମେ ଧରିକି ଏଇ କରିକ କନେ ପାଳୁଛି। କୋନା ଧରିବ ବା। ଦିନ ରାତି ଖାଲି ହଲ ଦୁଇ ଧରି କଙ୍କଡ଼ା ଧରି ସଫଳ ହେଇଛନ୍ତି। ୟା ମାରିକି ନା ଜବରଦସ୍ତ କାମୁଡ଼ା କରିବା। କାମୁଡ଼ କାମୁଡ଼ ଭାଇ। ବର୍ତ୍ତମାନ ଆମର ଏଠି କଙ୍କଡ଼ା କେଳା ଚାଲିଛି। ତାପରେ ଚିକେନଟା ହେଇସାରିଲା ପରେ କଙ୍କଡ଼ାଟା ରୋଷେଇ ହବ। ତ ଆପଣମାନେ ରେଡି ହେଇକି ଥାଆନ୍ତୁ ଦେଖିବା ପାଇଁ ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। କି ସବୁ ପାଣି ଏଟାର ଧୁଆ ଯିବ ନାହିଁ, ଚୋରିଟା ବାହାରି ଯିବ ନା ଏଇଗୁଡ଼ା ଏଇ ଧୂଳି ହେଇଯାଉଛି। ତୁ ଦେ ମୁଁ କରିଦେବି, ତୁ ସେଠି ପାଣି ହାର କର। ଅଣ୍ଡାଟା ଖାଇବି। କାହା ଅଣ୍ଡା? କାହିଁ ଦେ। ବର୍ତ୍ତମାନ ଆମର କଙ୍କଡ଼ା ରେସିପିଟି ଆରମ୍ଭ ହେଇଯାଇଛି। କଙ୍କଡ଼ା ପଡ଼ିଯାଇଛନ୍ତି କରେଇରେ। ଯେ ଭାଜନ୍ତୁ ଟିକେ। ହଳଦୀ ଟିକେ ପକା, ହଳଦୀ ଟିକେ ପକା। ଅଳ୍ପ ଟିକେ କର, ଏଇଟାକୁ ଫଟୋ ଉଠା। ତ ଆମେ ଏବେ ଖାଇବା ପାଇଁ ରେଡି ହେଇଯାଇଛୁ। ଥାଳିକି ତ ଏଇ ଦେଖନ୍ତୁ ମାଂସ ଚାଚା ଆମର ଧରିକି ଟେକୁଛନ୍ତି। ଥାଳିଟା ଦେ। ତ ଏଇ ଆମେ ଖାଇବୁ ଗୁଳେଇ ଗୁଳାକି ଏଇଠି ଦେଖନ୍ତୁ ଆଉ। ଏଇ ଯୋଉ ଯାଇନଥିଲେ ନା ତୁ ଯାଇନଥିଲି। ତମ ସେଇ ଯୋଉ କିସ ସେଟା ନଥିଲା, ଯୋଉ ଇଏ ଭୋଗ ନେଇକି ପଳେଇଥିଲା। ଅଣ୍ଡା ଗୋଟେ ଘାଣ୍ଟି ଗଲା। बढ़िया टेस्ट लगे रांची की जान भांडरपुर टेस्ट।
ଧଣିଆ ପତ୍ର ଟିକେ ଉପରେ ମାରି ଦେଇଥିଲି କଞ୍ଚା ଟିକେ କଞ୍ଚା ଲଙ୍କା ଟିକେ ମିଶିକି ଲେମ୍ବୁ ଟିକେ ରଖି ଦେଇଥିଲା ରାତି କଙ୍କଡ଼ାଟା ବଢ଼ା ସିଆଡ଼କୁ କଙ୍କଡ଼ା ପାଖ ପହଞ୍ଚ